କିଛି କେତେ ବର୍ଷ ପାଠ ପଢୁଥିଲା ସେଠି କୋଉଠି ପଢୁଥିଲା କୋଉ ଇଏରେ ପଢୁଥିଲା ପଚାରିଲେ ଆଉ ତାପରେ ଆଜି ତାକୁ ଟେଷ୍ଟ ପାଇଁ ନିଆ ହେଇଛି ସତ ନିଶ୍ଚୟ ଆସିବ ଆପଣ ଧୈର୍ଯ୍ୟ ଧରନ୍ତୁ କହିଛନ୍ତି ହଁ ଘଟଣା ଦିନ କେତେବେଳେ କଲ୍ କରିଥିଲେ ଆପଣ କେତେବେଳେ କଲ୍ କରିଥିଲେ ପଚାରିଥିଲେ ଆଜ୍ଞା ହଁ ସେଇଟା ପଚାର ଦେଖିଲେ ସେଇଟା ଦେଖିଲେ ସିଏ ଥିଲା ସେ ଥିଲା ସେ ସେ ନଅଟା ବେଳେ ସେ ତ ବସ୍ ବସିବା କଥା ସେଇ ଜାଗାକୁ କ'ଣ ପାଇଁ ନିଆ ହେଇଥିଲା ତାକୁ ତ ସୁପରିକଳ୍ପ ମାନେ କଳ୍ପିତ ହେଇଥିଲା ନା ସିଏ ପୁରା ପ୍ରି ପ୍ଲାନରେ ମର୍ଡର ହେଇଛି ସେଇଟା ତାର ମାନେ ମୁଁ ତାଙ୍କୁ କହିଛି ତାଙ୍କୁ ମର୍ଡର ହେଇଛି ସେଦିନ ସନ୍ଧ୍ୟାରେ ଆଜ୍ଞା ତିନି ଜଣ ଯାଇକି ଗୋଟେ ସମଲେଶ୍ୱରୀ ଢାବାରେ ଖାଇଥିଲେ ଆଜ୍ଞା ସେଥିରେ ପ୍ରୀତିମାନ ଦେଇଥିଲେ ଚିହ୍ନ ମଧ୍ୟ ଥିଲେ ଆଜ୍ଞା ସେ ବିଷୟରେ ପୋଲିସ କିଛି ପଚାରିଛି ନାଇଁ ସେ ପଚାରିନି ନାଇଁ ପୋଲିସ ଆଉ କ'ଣ କ'ଣ ସବୁ ପଚାରିଲେ ଆଉ କ'ଣ ସବୁ ପଚାରିଲେ ମୋତେ ତ ପଚାରିଲେ ଝିଅକୁ ପଚାରିଲେ ମୋତେ ଟିକେ ପଚାରିଲେ ମୋତେ ପଚାରିଲେ ଖାଲି କେତେବେଳେ ଆପଣ କଥା ହେଇଥିଲେ କ'ଣ କରିଥିଲେ ନାଇଁ ନାଇଁ ସେ ଯୋଉ କେତେ ଟାଇମରେ କଥା ଲାଗିଥିଲେ ସେଇଟା ପଚାରିକି ନେଇଛନ୍ତି ଆଜି ଯୋଉ ତଦନ୍ତ କରୁଛନ୍ତି ଆପଣ ମାନେ ଅସନ୍ତୁଷ୍ଟ ଥିଲେ ଚେଷ୍ଟା କରିଛନ୍ତି କିନ୍ତୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଥିଲା ବୁର୍ଲା ପୋଲିସର ଏକ ଟିମ୍ ଆସିଛି ଆପଣଙ୍କୁ ମଧ୍ୟ ପଚରାଉଚରା କରିଛି ବର୍ତ୍ତମାନ ଯୋଉ ଘଟଣା ଦିନଠୁ ଆଜି ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି ଆପଣ ସନ୍ତୁଷ୍ଟ ଅଛନ୍ତି ମୁଁ ତ ଭୟ ତ ଅଛି ସେ ତାର ବାପା ଗୋଟେ ଉଚ୍ଚ ଅଧିକାରୀ ଅଛି ସେ ଭୟ ଅଛି ତଥାପି ବି ମୁଁ ତାଙ୍କର ଉପରେ ଭରସା କରିବା ଆମେ ଆଉ କ'ଣ କରାଯିବ କହିଲେ ଆଉ ଆମକୁ ମୋ ଝିଅକୁ ତାକେ ମାରି ହିଁ ଦିଆଯାଇଛି ସିଏ ଆତ୍ମହତ୍ୟା କେବେ ବି କରିନାହିଁ କେବେ ବି ଯିଏ କହିଲେ ବି ମୁଁ ମାନିବିନି ମୋ ଝିଅ ମରିବ ଆତ୍ମହତ୍ୟା କରିବ ନାହିଁ ତାର ତଣ୍ଟିରେ ଭିଡ଼ା ଚିହ୍ନ ଅଛି ତାକୁ ମାରି ହିଁ ଦିଆଯାଇଛି ତାକୁ ମର୍ଡର କରିଦିଆଯାଇଛି ମାନେ ସିଏ ସେ ନଦୀକୁ ସେ ନଅଟାରେ ସାଢ଼େ ନଅଟାରେ କ'ଣ ପାଇଁ ଯାଇଥିଲା ସେ ତ ବସ୍ ଥିଲା ନଅଟାରେ ତାକୁ ନିଆଯାଇଥିଲା ମାରିବା ପାଇଁ ବୋଧେ ଷଡ଼ଯନ୍ତ୍ର କରିକି ନିଆଯାଇଥିଲା ତାକୁ ଆମେ କିଛି ତ ଅଛି ଯେଉଁଟାକି ଆମେ ବି ଜାଣିପାରୁନୁ କ'ଣ ପାଇଁ ମାରିଲା କ'ଣ ପାଇଁ ଇଏ କଲା ମୁଁ ତ ଜାଣିନି କ'ଣ ପାଇଁ ନହେଲେ ସେ ବସ୍ ଯିବା କଥା କେତେ ଖୁସି ଥିଲା ମୋ ଝିଅ ମାମା ମୁଁ ଶାଢ଼ୀ ପିନ୍ଧିକି ଫଟୋ ଉଠିଛି ତୁମେ ଦେଖିବ ମାମା ଇଏ କରିବ ସେ କରିବ ମୋତେ କେତେ କଥା କହୁଥିଲା ମାମା ମୁଁ ରାମପୁରଜୀ କଳାହାଣ୍ଡି ଯିବି କହିଥିଲା ତାପରେ ମୁହୂର୍ତ୍ତରେ ଚେଞ୍ଜ କରିଦେଇକି କହିଲା ମୁଁ ତାକୁ ଯିବି ସେଠିକି ଯିବି ଭୁବନେଶ୍ୱର ଯିବି ଆଉ ଆସିବି ଭୁବନେଶ୍ୱର ଆସିଲେ ଘର ଚେଞ୍ଜ କରିବା ମୋତେ କହିକି ଗଲା କେତେ ଖୁସି ଥିଲା ବହୁତ ଖୁସି ଥିଲା ନାଇଁ ସେଥିରେ ମୁଁ ତ କହିପାରିବିନି ତାପରେ ଯଦି ମୃତ୍ୟୁଟାକୁ ଯଦି ଆତ୍ମହତ୍ୟା ରୂପ ଦିଆଯାଏ ତାହେଲେ ଚାପରେ ଥିଲେ ବୋଲିକି ଆମେ ଭାବିବା ନାଇଁ କ'ଣ ପାଇଁ ବୋଲେ ମୃତ୍ୟୁ ତ ତାକୁ ମାନେ ବେକରେ ଯୋଉ ଭିଡ଼ା ଚିହ୍ନ ଅଛି ମୋ ଝିଅ ଶବ୍ଦ ବି ମୁଁ ପାଇଛି ଆବାଜ ପାଇଥିଲି ନଅଟା ସାଢ଼େ ନଅଟା ପରେ ପାଟିକୁ ଥିଲା ଗଁ ଗଁ ଆବାଜ ବି ପାଇଥିଲି।